ଆମର ଗୋଟେ ଭାଇ ଏଲ୍ଆଇସି ଏଜେଣ୍ଟ ଥିଲା। ସେ ଅନେକ ଦିନ ତଳର କଥା। ଆଉ ସେ ଯାଇଥିଲା ତାର କ୍ଲାଏଣ୍ଟମାନଙ୍କ ପାଖକୁ ପ୍ରିମିୟମ୍ ଆଦାୟ କରିବା ପାଇଁ। ବାଟରେ ଜଣେ ଗୁଣ୍ଡା ଶ୍ରେଣୀର ଲୋକ ଭେଟ ହେଇଗଲା। କହିଲା, "କୁଆଡ଼େ ଯାଉଛୁ?" "ନା, ମୁଁ ଯାଉଛି ଏଲ୍ଆଇସି ପଇସା ଆଦାୟ କରିବାକୁ।" ହେଲା। ନା, ବ୍ୟାଗ୍ଟା ଦେଖା। ସେ ହ୍ୟାଣ୍ଡ ବ୍ୟାଗ୍ଟା ରଖିଥିଲା, ତା ଦେହରେ କିଛି କାଗଜପତ୍ର ଆଉ 275 ଟଙ୍କା ଥିଲା। ଆଉ ସେଇଟା ସେ ନେଇକି ଦେଖିଲା। ଦେଖିଲା ପରେ ତା ଭିତରୁ 275 ଟଙ୍କା ବାହାରିଲା। ସେ ପଇସା ତକ ଧରିକି କହିଲା, "ଯଦି ମୁଁ ୟାକୁ ନେଇଯିବି, ତୁ ମୋର କ'ଣ କରିପାରିବୁ?" ହେଲା। ଇଏ ଯଦି କହିଥାନ୍ତା, "ତୁ ନେଇକି ଦେଖା," କି ନାଇଁ ତ ଇଏ କହିଥାନ୍ତା, "ଆରେ, ତତେ ମୁଁ କାହିଁ ବ୍ୟାଗ୍ ଦେଖେଇବି?" ତାହେଲେ ସେ ହେଇଥାନ୍ତା। ଆଉ ସେ ଲୋକ ପାଖରେ ଯେହେତୁ ବ୍ୟାଗ୍ ଆଉ ପଇସା, ସେ ସେଠୁ କ'ଣ କଲା ନା ପଇସାଟା ନେଇଗଲା, ୟାକୁ ବ୍ୟାଗ୍ଟା ଧରେଇଲା, କହିଲା, "ନେଇକି ଯା।" ଇଏ ଆଉ କିଛି କହିପାରିଲାନି। ସେଠୁ ଘରକୁ ଆସିଲା। ଘରେ ଯେତେବେଳେ ପଚାରିଲେ, "ଆରେ, କ'ଣ ହେଲା?" ନା, "ମୋଠୁ ସେ ଲୋକଟା ଛଡ଼େଇ ନେଇଗଲା ପଇସା।" ନା, "ବ୍ୟାଗ୍ଟା ତ ଅଛି, ଛଡ଼େଇ ନେଇଗଲା କ'ଣ?" "ଆରେ, ତତେ ସେ ବ୍ୟାଗ୍ ମାଗିଥିଲା?" ନା, "ହଁ।" "ଆଉ ବ୍ୟାଗ୍ ଯେତେବେଳେ ମାଗିଲି, ତୁ ମନା କଲୁନି, ତୁ କିଏ ସେ, ମୁଁ ତତେ କାହିଁ ବ୍ୟାଗ୍ ଦେବି? ଆଉ ଯଦି ବ୍ୟାଗ୍ ନେଲା, ଯଦି ସେଥିରୁ ପଇସା କାଢ଼ିଲା, ତୁ ତାକୁ ପାଟି କଲୁନି?" ହେଲା। ଆଉ ତେଣୁକରି ନା, "ବ୍ୟାଗ୍ରୁ ତ କାଢ଼ିକି ନେଇଗଲା, ମୁଁ ତ କିଛି କହିପାରିଲିନି।" ତେଣୁକରି ଅତି ସରଳ ହବା ବି ଭାରି ଖରାପ। ତେଣୁକରି ଅତି ସରଳ ହେଲେ ଆଉ ମଣିଷ ଚିତା କାଟି ଚାଲିଯିବେ।